more easy and our viewers get it easily Okay, okay. and understand. So କାହିଁକି ଆମେ କ୍ରିସମାସ୍ ପାଳନ କରିବା ଉଚିତ ନୁହେଁ? ଦେଖ ଯଦି ମୁଁ ଆର ତଥ୍ୟ ଦେବି ତାହେଲେ ଲୋକମାନଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହେବ, ତ ମୁଁ ମୋ ଷ୍ଟାଇଲ୍ରେ କହିବି। କ୍ରିସମାସ୍ ପାଳନ କରିବ, ନିଜକୁ ନିଜ ପର୍ବ କେତେଥର ପାଳନ କରିଛ? ଆଜି ପର୍ଯ୍ୟନ୍ତ ହିନ୍ଦୁ ପର୍ବ କେତେଟା ତୁମେ ପାଳନ କରିଛ, ଆଉ କେତେ ଖୁସିର ସହିତ ପାଳନ କରିଛ, ଆଉ ସେ ପରିସ୍ଥିତିଟା କେମିତି? ଦେଖ ଏସବୁ ମୁଁ ଆଲୋଚନା করতে ଚାହେଁନି, କାହିଁକିନା ମୁଁ ତ ଛୋଟ ମୁଣୁ ବଡ଼ ପର୍ଯ୍ୟନ୍ତ ଦେଖି ଆସୁଛି। ମୋର ଏଠି ମାନେ 30 ଛୁଇଁବାକୁ ଗଲାଣି, ତ ମୁଁ ଜଣାପଡ଼ିବିନି ମୋ ଏଜ୍ରୁ, କିନ୍ତୁ ଥ୍ୟାଙ୍କ ୟୁ। ତ 30 ଛୁଇଁବାକୁ ମୋର ଗଲାଣି, ତ ମୋର 30 ଛୁଇଁବାକୁ ଗଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଫିଲ୍ କରିନାହିଁ କି ଆମର ହିନ୍ଦୁ କଥା ଛାଡ଼, ଆମ ଓଡ଼ିଆ ସଂସ୍କୃତି ଲୋକ ଓଡ଼ିଆ ପର୍ବକୁ ଭଲ ଭାବରେ ପାଳନ କରିଛନ୍ତି ବୋଲି ମୋତେ କାହିଁ ଲାଗେନି କେବେ ବି। ତ ସିଏ ତୁମର ଆମର ହିନ୍ଦୁ ନୂଆବର୍ଷ କଥା କୁହ, କିମ୍ବା ମକର ସଂକ୍ରାନ୍ତି যেটা ଡୁବିତ କଲାଣି, ଆଉ ରଜ ମଉଜ ପର୍ବ যেটা ଅଲରେଡ଼ି ଡୁବିଗଲାଣି, ଗଛଲତା ନାହିଁ ଆଉ ପାଳନ କରିବେ କ'ଣ? ତ ଏମିତି ଅନେକ ପର୍ବ ମାନେ ଅଛି ଆମ ସଂସ୍କୃତିର, ଯେଟାକି ଆଉ ଦେଖିବାକୁ ମିଳୁନାହିଁ ଆମର ହିନ୍ଦୁ ଧର୍ମର। ସେ ପାଖାପାଖି ଲୋପ ହେବାକୁ ଗଲାଣି। କିନ୍ତୁ ଗୋଟେ ମେଣ୍ଟାଲିଟି ଦେଖିଥିବେ ସାର୍, ଫିଲ୍ କରିଥିବେ, ମାନେ ବାହାରିଆ କଲଚରକୁ ଆମେ ବହୁତ ଆଦରର ସହିତ ଆପଣଉଛେ, ଆଉ ଆମ ହିନ୍ଦୁ ପର୍ବ ପାଇଁ ଯେତିକି ଆମେ ଇନଭେଷ୍ଟ ନ କରୁଛେ, ବାହାରିଆ କଲଚର ଉପରେ ଆମେ ବହୁତ ପଇସା ଇନଭେଷ୍ଟ କରୁଛେ। ଯେମିତି ନ୍ୟୁ ଇୟର୍ ଦେଖ, ନ୍ୟୁ ଇୟର୍ ଏମିତି ପାଳନ କରୁଛନ୍ତି ଯାହାର ନିଜ ପର୍ବ, ବୁଝିବ ଧୁମଧାମ, ମାନେ ସୀମା ପାର ତାର ବ୍ୟାଖ୍ୟା କରିହେବନି ୟାରକ ପାଳନ କରୁଛନ୍ତି। କାଲିଠାରୁ ମୋର କଲ୍ ଆସିଗଲାଣି, କାଲି ପାଖରୁ ମୋତେ କଲ୍ ଆସିଗଲାଣି କି ଆଉ ହଁ କ୍ରିସମାସ୍ ସୁଇସ୍, ତା ସହିତ ଆଉ ନ୍ୟୁ ଇୟର୍ କେମିତିକା କଟେଇବା। ମୁଁ କେନ କଟିମି, ମୁଁ ନ୍ୟୁ ଇୟର୍ କେନ କଟିମି? ରିଜନ୍ କ'ଣ? ଗୋଟେ ତଥ୍ୟ କୁହ, ନ୍ୟୁ ଇୟର୍ କାହିଁକି ପାଳନ କରିବାର ଉଦ୍ଦେଶ୍ୟ କ'ଣ, ଆଉ ଆମର ବେନିଫିଟ୍ କ'ଣ? ଦେଖ ହିନ୍ଦୁ ସଂସ୍କୃତିର ଯେତିକି ଆମେ ପାଳନ କରେ, ହିନ୍ଦୁ ସଂସ୍କୃତିର ଯେତିକି ପରମ୍ପରା ପାଳନ କରେ, ତା ସହିତ କିଛି ମାନେ ଗୋଟେ ଷ୍ଟ୍ରଙ୍ଗ ମହତ୍ତ୍ୱ ହେଲା, ଗୋଟେ ଡିପ୍ ରିଜନ୍ ଥାଏ। ହିନ୍ଦୁ ଧର୍ମର ଯେତିକି ପରମ୍ପରା ପାଳନ କରେ, ମାନେ ଏମିତି ମାନେ କୌଣସି ୱିଦାଉଟ୍ ରିଜନ୍ର ନୁହେଁ କି ହଁ ଗୋଟେ ହିନ୍ଦୁ ଧର୍ମର ମାନେ ହିନ୍ଦୁ ସଂସ୍କୃତିର ଗୋଟେ ପର୍ବ ଅଛି, 12 ମାସ 13 ପର୍ବ, 13 ପର୍ବର ପୁରା ଷ୍ଟ୍ରଙ୍ଗ ରିଜନ୍ ଅଛି କାହିଁକି ଆମେ ପାଳନ କରୁଛେ। ମେ ବି ସେଇଟା ନେଚରକୁ ଡେଡିକେଟ୍ ହେଇଥିବ, ମେ ବି ସେଇଟା ସାଇଣ୍ଟିଫିକ୍ ହେଇଥିବ, ମେ ବି ସେଇଟା ଆମ କଲଚର ଉପରେ ଆଧାରିତ, ପରମ୍ପରା କେମିତି ଆମର ସଂସ୍କାର ହେବ ପିଲାମାନଙ୍କର, ଯେକୌଣସି ଗୋଟେ ରିଜନ୍ ଉପରେ ଆଧାରିତ ଥିବ ଯେତିକି ଆମେ ପର୍ବ ପାଳନ କରୁଛେ। କିନ୍ତୁ ମୋତେ ବାହାର କରି ଦେଖାଇ ଦିଅ ଯେତିକି ଆମେ ବିଦେଶୀ ବା ଯେତିକି ଆମେ ଅନ୍ୟ ଧର୍ମ, ଯାଉ ଧର୍ମ କହୁଛେ, ମୁଁ ଧର୍ମ ମାନେନି, ମୁଁ ତାଙ୍କୁ ମଜହବ ହିଁ ମାନେ, ତ ପନ୍ଥ ତାକୁ କୁହାଯିବ ହେଲା। ତ ସେମାନେ ଯେ ପାଳନ କରୁଛନ୍ତି ତାଙ୍କୁ ଗୋଟେ ରିଜନ୍ କହିଦିଅ, ତାଙ୍କ ପର୍ବର କିଛି ମହତ୍ତ୍ୱ ବା କିଛି ସାଇଣ୍ଟିଫିକ୍ ରିଜନ୍ ଥିବ, ତାଙ୍କ ପର୍ବ ପାଳନ କରିବାର କିଛି ଉଦ୍ଦେଶ୍ୟ ଥିବ, କିଛି ଉଦ୍ଦେଶ୍ୟ ନାହିଁ। ନ୍ୟୁ ଇୟର୍ ପାଳନ, କ୍ରିସମାସ୍ ପାଳନ କରୁଛନ୍ତି, ଗଛ କାଟୁଛନ୍ତି। ନ୍ୟୁ ଇୟର୍ ପାଳନ କରୁଛନ୍ତି, ସେଇ ଗଛ କାଟୁଛନ୍ତି। ତ କ୍ରିସମାସ୍ର କାହାକୁ ପୂଜା କରୁଛନ୍ତି? ଈଶା ମସିହ। କ୍ରିସମାସ୍ ଈଶା ମସିହ ପାଇଁ, ନ୍ୟୁ ଇୟର୍ ବି ସେଇ ନୂଆବର୍ଷ ପାଇଁ, ଯେ ନୂଆବର୍ଷର କୌଣସି ତଥ୍ୟ ନାହିଁ, କିଛି ରିଜନ୍ ହିଁ ନାହିଁ। ହଁ ଜାନୁଆରୀ ହେଲା, ଜାନୁଆରୀ ନୂଆବର୍ଷ ବୋଲି ଘୋଷଣା କରିଦେଉଛନ୍ତି, ଜାନୁଆରୀ ମାସ ନୂଆବର୍ଷ ହେବ, କିନ୍ତୁ ଫେବୃଆରୀ ମାସ ନୂଆବର୍ଷ କରୁନ, ଫେବୃଆରୀ ମାସ ନୂଆବର୍ଷ କର। ରିଜନ୍ ମୋତେ ଦେଖାଅ, ହିନ୍ଦୁ ସଂସ୍କୃତିର ରିଜନ୍ ଅଛି, ଆମେ ନୂଆବର୍ଷ ପାଳନ କରୁଛେ, କାରଣ ଅଛି, ତାହାର ମହତ୍ତ୍ୱ ଅଛି। ଠିକ୍ କଥା କହିଲେ ସାର୍, ତ କାରଣ ଅଛି, ଆମ ନୂଆବର୍ଷ ପାଳନ କରିବାର ଗୋଟେ ମହତ୍ତ୍ୱ ଅଛି। କ'ଣ ସେ ମହତ୍ତ୍ୱ? ନେଚର୍ କହିବ ଯେ ମୁଁ ନୂଆ ରୂପ ଧାରଣ କରିଛି, ପ୍ରକୃତି କହିବ କି ନୂଆ ରୂପ ଧାରଣ କରିଛି। ସକାଳୁ ଉଠିକି ଯେତେବେଳେ ଆମେ ଗାଧୋଇ ସାରେ ନା, ଆମ ଅନ୍ତର ଆତ୍ମା ଫିଲ୍ କରେ, ଗୋଟେ ନୂଆ ଗୋଟେ ଲାଗେ ହେଲା। ସକାଳ ଆରମ୍ଭ ହୁଏ, ଗୋଟେ ନୂଆ ସମୟ ଆରମ୍ଭ ହୁଏ, ଗୋଟେ ମାନେ ଶୁଭ ସମୟ ଆରମ୍ଭ ହୁଏ ସକାଳ ଠାରୁ। ତ ସେମିତିକା ନୂଆ ବର୍ଷ ଯଦି ଆରମ୍ଭ ହେଉଛୁ, ତାର କିଛି ତଥ୍ୟ ଥିବା ଦରକାର, ତାର କିଛି ରିଜନ୍ ଥିବା ଦରକାର, କାହିଁକି ନୂଆ ବର୍ଷ ଆରମ୍ଭ ହେଉଛି। ତ ଯେତେବେଳେ ଗଛ ପତ୍ର ଝଡ଼ା ଦିଏ, ତ ତାପରେ କ'ଣ ହୁଏ ନା, ବସନ୍ତ ଋତୁରେ କ'ଣ ଗଛରେ ନୂଆ ପତ୍ର କଅଁଳେ, ସେ ସୁଲସୁଲିଆ ପବନ, ମାନେ ଫିଲ୍ ହେବ ବର୍ଷଟା ନୂଆ ଆରମ୍ଭ ହେଉଛି ବୋଲି, କାହିଁକିନା ପ୍ରକୃତି ଆମକୁ ତାର ପ୍ରମାଣ ଦେବ ହେଲା। ତ ଗଛ ଲତାରେ ନୂଆ ପତ୍ର କଅଁଳିବ ହେଲା, ପ୍ରକୃତି ଗୋଟେ ନୂଆ ରୂପ ନେବ। ସେଇ ପ୍ରକୃତି ଆମକୁ ହିଁ ଜୀବନଦାନ ଦେଇଛି। ଜୀବନଦାନ କିଏ ଦେଇଛି?
ଆରେ ସିଏ ତମେ ଖ୍ରୀଷ୍ଟିଆନ ଲୋକ କୁହ, ତମେ ମୁସଲିମ ଲୋକମାନଙ୍କ କଥା କୁହ, ତମେ ଯେ ଧର୍ମ କଥା କହୁଛ କୁହ, ତମେ ବୁଦ୍ଧିଷ୍ଟ ମାନଙ୍କ କଥା କୁହ, ଆମେ ବଞ୍ଚିଛେ କାହା ଦେଇ? ପ୍ରକୃତି ଦେଇକି। ତ ପ୍ରକୃତି ଯେତେବେଳେ କହୁଛି ମୁଁ ନୂଆ ରୂପ ନେନି, ତାହେଲେ ତାଠାରୁ ବଡ଼ କଥା କିସ? ସେ ପ୍ରକୃତି ଆମକୁ ଜନ୍ମ ଦେଇ, ସେ ପ୍ରକୃତି ପାଇଁ ମୁଁ ଏଠି ବସିଛି, ତମ ସାଙ୍ଗରେ ଏଠି ମୋବାଇଲରେ ମୁଁ କଥାବାର୍ତ୍ତା କରୁଛୁ, ସେଇ ପ୍ରକୃତି। କିନ୍ତୁ ସେ ପ୍ରକୃତି କଥା ତମକୁ ଶୁଣାଯାଉନି। ଆମେ ଷ୍ଟାଇଲିଶ ହେବା, ଜାନୁଆରୀ ମାସର ମାନେ ପାଳନ କରିବା। କାଢ଼ିକି ଦେଖେଇଲେ ତମ ହିନ୍ଦୁ ସଂସ୍କୃତିରେ କେଇଟି ଜାନୁଆରୀ ମାସ ପାଳନ କରାଯାଏ ନୂଆବର୍ଷ କାଢ଼ିକି ଦେଖାଅ। ତଥ୍ୟ କ'ଣ? ଗଛ କଟାଯିବ, ହଜାର ହଜାର ଗଛ କଟା ହେଉଛୁ। ମାନେ କି ଜ୍ଞାନୀ ଆମେ, ଯିଏ ଆମକୁ ଜୀବନ ଦାନ ଦେଉଛି, ଆମେ ତାକୁ କାଟିକି ପୁରା ମୂଳ ନିପାତ କରିଦେଉଛେ। ବୁଝିଗଲା? ଗଛ ଲତା ଆମକୁ ଜୀବନ ଦାନ ଦେଉଛି, କିନ୍ତୁ ସେଇ କ୍ରିସମାସ୍, ସେଇ ନ୍ୟୁ ଇୟର୍ର କେତେ ହଜାର ହଜାର ଗଛ କଟା ହେଉଛୁ ସେଟା ତମେ ଜାଣିନ। କିନ୍ତୁ ହଁ, ଯଦି କମେଣ୍ଟ ମାରିବାର ଅଛି ହିନ୍ଦୁ ସଂସ୍କୃତି ହିଁ ଧରିବ। ଯଦି କମେଣ୍ଟ ମାରିବାର ଅଛି ତମ ହିନ୍ଦୁ ଧର୍ମ ହିଁ ଦେଖାଯିବ। ହୋଲିର ପାଣି ନଷ୍ଟ କରନି, ହେଲା, ଦିୱାଲିର ପଟକା ଫଟାଉନି, ଏୟାର ପଲ୍ୟୁସନ୍ ହେବ, ନଏଜ୍ ପଲ୍ୟୁସନ୍ ହେବ, ହେଲା। କିନ୍ତୁ ଦିନ ରାତି ଆଜାନ ଦେଉଥିବେ, ସେଟା ନଏଜ୍ ପଲ୍ୟୁସନ୍ ହେଉନି। ଆମ ହିନ୍ଦୁ ଧର୍ମ ନଏଜ୍ ପଲ୍ୟୁସନ୍ ହେଉଛି, ହିନ୍ଦୁ ଧର୍ମରେ ପାଣି ନଷ୍ଟ ହେଉଛୁ। ଆରେ ପାଣି ନଷ୍ଟ କେଇଟି ହେଉଛୁ, ହେଲା, ଯଦି ଏବେ ପ୍ରମାଣ ଦେମି ତମର ମଥା ଚକ୍କର ଖାଇଯିବ। ଦୁବାଇ ଯାଅ, ଦୁବାଇକି ଯାଅ, ତାଙ୍କର ଘର ଯେ ଠିଆ ହେଇଛି ନା, ପ୍ରତ୍ୟେକ ଦିନ ହଜାର ହଜାର ଲିଟର ପାଣି ଖାଲି ତାଙ୍କ ଘର ଖାଉଛି ଠିଆ ହେବା ପାଇଁ, ବେସ୍ର ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ, କାହିଁକିନା ସେଇଟା ମରୁଭୂମି ଜାଗା। ତ ସେଠି ବିଲ୍ଡିଂ ଠିଆ ହେବା ପାଇଁ ପାଣି ନିହାତି ଦରକାର, ମାନେ ଜାଗାଟା ଷ୍ଟ୍ରଙ୍ଗ ହେବା ଦରକାର, ଯାହା ପାଇଁ ତାଙ୍କର ଦିନକୁ ହଜାର ହଜାର ମାନେ ପାଣି ଲିଟର ଖାଲି ପାଣି ତାଙ୍କ ମାନେ ଘର ଖାଇଯାଉଛୁ, ହେଲା। କିନ୍ତୁ ବର୍ଷକୁ ଥରେ ଆମର ଗୋଟେ ପର୍ବ ପାଳନ କରିବା ପାଇଁ ବି ଆମକୁ ରିଜିନ୍ ଦେବାକୁ ପଡ଼ିବ କି କାହିଁକି ଆମେ ପାଳନ କରିବା। ତମ କଥାର ଯେମାନେ ସବୁ ତଥ୍ୟ ଦେଉଛନ୍ତି, ଯେମାନେ ସବୁ ପୂଜା ଠିକ୍ ପୂର୍ବ ଦିନ 5 ଦିନ ପୂର୍ବରୁ ଆସିକି ଯେ ଜ୍ଞାନ ଦେଇଯିବେ, ହେଲା। ଆଉ ତମେ ତ ଆମର ହିନ୍ଦୁ ଲୋକ ପୁରା ବହୁତ ଚାଲାକ। ହିନ୍ଦୁ ଲୋକ ଗର୍ବ କରିବେ ଆକ୍ଟର ଉପରେ, ହିନ୍ଦୁ ଲୋକ ଗର୍ବ ପ୍ରକାଶ କରିବେ ଆମର ଗାୟକ ଉପରେ, ନେତା ଉପରେ। ଆହା, ଆଇ ଫଲୋ ଶାହରୁଖ ଖାନ, ଆଇ ଫଲୋ ଅକ୍ଷୟ କୁମାର। ବୁଝୁଛୁ? ଆରେ ସେମାନେ ଆକ୍ଟର, ଗୋଟେ କାହାଣୀର ସେମାନେ ଆକ୍ଟିଂ କରୁଛନ୍ତି, ହେଲା। ତାଙ୍କର ନିଜର ଚରିତ୍ର ସେଇଆ ନୁହେଁ। ତ ସେଇଥିପାଇଁ ଜୀବନରେ ଯାହା ବି କରିବ କେବେ ଆକ୍ଟରକୁ ଫଲୋ କରିବନି। ଗୋଟେ ଆକ୍ଟରକୁ ନିଜ ଜୀବନର ମାନେ ଗାଇଡେନ୍ସ ବୋଲି ଭାବିବନି। କେତେ ମହାନ ରାଜା ଯାଇଛନ୍ତି, କେତେ ମହାନ ସାଧୁ ସନ୍ଥ ଯାଇଛନ୍ତି, ତାଙ୍କୁ ଫଲୋ କର। ଏ ଆକ୍ଟରମାନଙ୍କୁ ଫଲୋ କରି କ'ଣ ହେବ? କାରଣ ସେମାନେ ଆକ୍ଟିଂ କଲେ, ତୁମକୁ ଯାହା ଦେଖେଇଲେ ସେଟା ଜଣକର କାହାଣୀ, ତାଙ୍କ ନିଜର ଚରିତ୍ର ନୁହେଁ ସେଟା। ତ ସେଇଥିପାଇଁ ଗୋଟେ କଥା ମନେ ରଖ, ଆକ୍ଟରକୁ ଫଲୋ କରିବା ବନ୍ଦ କର। ସିଙ୍ଗର, ଆକ୍ଟର, ଆମର ନେତା, ତ ଏମାନଙ୍କୁ ଫଲୋ କରିବା ବନ୍ଦ କର। ଏମାନଙ୍କର ମାନେ ନିଜର ଅସ୍ତିତ୍ୱ ନାହିଁ, ଟଙ୍କା ପାଇଁ ଏମାନେ ଏଠିକି ଆସୁଛନ୍ତି। କେବଳ ଅର୍ଥ ଉପାର୍ଜନ କରିବା ଏମାନଙ୍କର ମାନେ ପ୍ରଥମ ଲକ୍ଷ୍ୟ। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ହିନ୍ଦୁମାନେ ଜାଗ୍ରତ ହୁଅ, ଟିକେ ଜ୍ଞାନୀ ହୁଅ। କ୍ଲାସ୍ ପାସ୍ କରିଗଲେ ତୁମେ ଜ୍ଞାନୀ ହେଇଯିବ, ଏଟା ଭୁଲ ଧାରଣା ମନରେ କେବେ ଆଣନି। କି ହଁ, ମୋ ଛୁଆ +3 ପଢ଼ିଛି ସେ ଜ୍ଞାନୀ, ମୋ ଛୁଆ +2 ପଢ଼ିଛି ସେ ଜ୍ଞାନୀ, ମୋ ଛୁଆ MBA କରିକି ଡିଗ୍ରୀ କରିକି ମାନେ ବିଟେକ୍ କରିସାରିଲାଣି, ତା'ଠାରୁ ଜ୍ଞାନ ତୁମର ଅଛି ନା? ଏହାକୁ ଯୁକ୍ତି କରିବା ବନ୍ଦ କର। ଜ୍ଞାନ କେବେ ପାଠରୁ ଆସେନି। ତୁମେ ଯଦି ଅଧିକା ପାଠ ପଢ଼ିବ ତୁମେ ଲିଟରେଟ୍ ହେବ, କିନ୍ତୁ ଏଜୁକେଟ୍ କେବେ ବି ହେଇପାରିବନି। ଏଜୁକେଟ୍ ହେବା ପାଇଁ ରିସର୍ଚ୍ଚ ଦରକାର, ହେଲା। ପଢ଼ିନେ ଖାଲି ପାଠ ଶିଖିବ, ରିସର୍ଚ୍ଚ କଲେ ତୁମକୁ ଜ୍ଞାନ ମିଳିବ। ଆଉ ତୁମେ ଯେ ଭାବୁଛ ତୁମର ଯେ ଶିକ୍ଷା ଅନୁଷ୍ଠାନ, ତୁମର ଯେ ଏଜୁକେସନ୍ ସିଷ୍ଟମ୍ ତୁମକୁ ଭଲ ଶିକ୍ଷା ଦେଉଛି, କେବେ ନୁହେଁ। ଆମର ଏଜୁକେସନ୍ ସିଷ୍ଟମ୍ ତ ଦରିଦ୍ର ଅବସ୍ଥାରେ ଅଛି। ସିଏ ତ ନିଜେ ବାଡ଼ି ଧରିକି ଚାଲୁଛି ଆମ ଏଜୁକେସନ୍ ସିଷ୍ଟମ୍, ତୁମକୁ ଶିଖେଇବ କିସ? ଇଂରେଜ ଆସିଲେ NCERT ଦେଇଗଲେ, ଗୁରୁକୁଳକୁ ସବୁ ଫାଇନ୍ ଦେଇକି ବନ୍ଦ କରିଦେଲେ, ହେଲା। କିଏ ସରକାରୀ ନୁହେଁ, ଗୁରୁକୁଳ ଚାଲିପାରିବନି, ହେଲା। 40,000 ଗୁରୁକୁଲ ଏବେ ମାନେ ଡେଷ୍ଟ୍ରୟ ହେଇସାରିଛି, ମାତ୍ର କେଇଟି 200-300ଟା ବଞ୍ଚିଥିବ, ହେଲା। କିନ୍ତୁ ଯେଇଠି ମଦରସା ଥିଲା 200-300ଟା, ଏଠି ହେଇଗଲାଣି 50,000, ହେଲା। ମଦରସା ମାନେ ପଢ଼ା ହେଉଛି ଆତଙ୍କବାଦୀ ତିଆରି କରୁ, କିନ୍ତୁ ତାଙ୍କର ସଂସ୍ଥା ବଢ଼ି ଚାଲିଛି। କିନ୍ତୁ ଆମେ କହୁଛୁ ମଣିଷ ପଣିଆ ତିଆରି କର। ଆମ ହିନ୍ଦୁ ସଂସ୍କୃତି ସନାତନ ଧର୍ମ କହୁଛୁ ମଣିଷ ପଣିଆ ଶିଖଉଛୁ, ଆମକୁ ମଣିଷ ପଣିଆ ତିଆରି କରିବା ଶିଖଉଛୁ। କିନ୍ତୁ ସେଇ ସଂସ୍କୃତିର ପତନ ଘଟିଲାଣି। ତାପରେ ତୁମେ ନିଜକୁ କହୁଛ ମୁଁ ଜ୍ଞାନୀ। ଯେଉଁ ସେକୁଲାର ନିଜ ଜ୍ଞାନୀ ବୋଲି କହୁଛୁ, ହେଲା, ସିଏ ମାନେ ମୁଁ ତାକୁ ମୋ ନଖ ମଳି ସହିତ ବି ତୁଳନା କରେନି। ଆଉ ଯିଏ ହିନ୍ଦୁ ସଂସ୍କୃତି ହେୟ ମନେ କରୁଛି, ଯିଏ ହିନ୍ଦୁ ସଂସ୍କୃତିକି ରେସ୍ପେକ୍ଟ ଦେଉନାହିଁ, ହେଲା, ସିଏ ତ ମୋ ଆଗରେ ବଡ଼ ମୂର୍ଖ। ସେ ଯେତେ ବି ପାଠ ପଢ଼ୁ, ସେ ଡାକ୍ତର ହେଉନା କାହିଁକି, ଇଞ୍ଜିନିୟର ହେଉନା କାହିଁକି, ସାଇଣ୍ଟିଷ୍ଟ ହେଉନା କାହିଁକି, କିନ୍ତୁ ରିସର୍ଚ୍ଚର ତାକୁ କହିବିନି, ହେଲା। ରିସର୍ଚ୍ଚର କେବେ ସେକୁଲାର ହେଇପାରିବନି।
जड़े रिसर्चर केबे भी ता जीवन काल भितर सेकुलर हो पार कहीं से रिसर्च कर से सत कौन जानी हाँ पैसा चेंज हो जाए पारे तो ये केते जन सेकुलर अच्छा जमाने कि माने ये पॉलिटिक्स की नहीं कि समर्थन करुँच किए बीजेडी की समर्थन करुँ किए कांग्रेस को समर्थन करुँ ठीक कथा जदि तुम पैसा बीजेडी समर्थन करुँच ताने थम्सअप बढ़िया लोक तुम जब पैसा कांग्रेस को समर्थन करुँच ताने भी थम्सअप ठीक लोक तुम कहीं किसी मिलूँ किंतु जो अजाणते अज्ञान स्वरूप तुम जदि के विरोधी पार्टी को समर्थन करुव जी कि हिंदुत्व को सपोर्ट करूनी तान तुम ठार बड़ महामूर्ख कहीं ना हाँ जदि किसी पार्टी पाखर पैसा मिलूँ है आमर परिवार चलूँ तान से पार्टी समर्थन कर सेमती संसार बुड़ीते बसला किंतु जदि तुम बिना पैसार अज्ञानतार सहित है किए पार्टी समर्थन करुच जी कि हिंदुत्व को अपोज करुचु तान तुम ठार महामूर्ख कहीं ना तुम जीवन कार्यकाल 20 वर्ष बीतीज है तुम आसंता पीढ़ी कि सब कर्म भोगव आ से केमिका नजर तुमको देख कि मो बापा थिला गोटे डरुआ से मुझे कष्ट भोगुच है तो थे जदि रागिमी तो कहवा शेष हेनी आउ ये मूर्ख हिंदू मान को बुझेवा भी सहज नुहे कारण आंकर संस्कृति आंकर पसंद नुहे ये मझे गोटे देखुन हस लगे देखिकी है पाउंश किलो 250 टंकार बिक्री हो 250-300 टका पाउंश घसी पाउंश है गोबर जो तैयारी हुए घसी घसी पाउंश से बिक्री हो 300 टंका किलो 250-300 टका किलो बिक्री होगा दिन थिला ये हिंदू मैंने ही किस कहते हि घसी पाउंश तो दांत घसु ना ए जुग केते आड़े गला कलकेट घसुनु क्लोजअप घसुनु है से इवेन रामदेव बाबा होना कहीं पेस्ट घसुनु तू ये घसी घसुचु ना देखला बेलू जिते बड़े साइंटिस्ट मैंने कहले घसीर केते उपकारी गुण आहा से घसिकी किणिकी 250 टंकार घसुच लज्जा नाई निजक हिंदू कौन निज संस्कृति तो बुड़े दी सारे है घसिकी दिन पर कहूल माने आम डेभलप आम कलिकट घसवा तो एवं से घसिकी किणिकी घसुच ताठ लज्जाजनक कथा किस हिंदू संस्कृति जितकी भी जिनस अच्छी ना तार सबूर महत्व अच्छी तो हिंदू संस्कृति बुड़िया पूर्वर आम इम्पोर्टाट जिनिस नष्ट होगा पूर्वर सावधान हो जाओ आम आशा करुँची एति कथा तुमर ज्ञान रूपक मस्तिष्क को आहरी विशाल ज्ञान प्रदान करू है आउ तुम ज्ञानर गोटे माने महान ज्ञानर अधिकारी हुआ ज्ञानीर अधिकारी हुआ आउ माने चालाक हुआ आ बाकी आम तो हुंडा हुंडा रही थे मुझे लुचिकी बसमी मुझे टोटाली आ क्षमा करिए जो भाषार किसी प्रोब्लेम हो कहीं बालेश्वरिया टी भाषार प्रोब्लेम रही हाँ भाषार प्रोब्लेम तो से हाँ नजर अंदाज करेंगे आ मो कहार अर्थटा टे बुझापी चेष्टा करेंगे तो आज ये पुणी देखा बालेश्वरिया भाषा टी भल लगे शुणी तो भल लगे आम टे सब स्पीड रो कहे आमर मिक्सिंग हो जाए है आम गुड़ को भी चीनी कहवा चीनी को भी चीनी कहवा किंतु डिफरेंस किस ना गुड़ को गुड़ कहवा किंतु चीनी की सफा चीनी कहवा तो जदि मुझे भाषा को जगवा को जी ताने मोर जे भावनाटा जे वीडियो लेंथ बढ़ी जाए मत कही प्रोब्लेम हम तो डेली तरह आलोचना करमी है फेसबुक पूरा मुझे सब वीडियो फुल करदेमी है मो जदि मो पोस्ट भल लगुच देख जदि मो पोस्ट किसी शिक्षित मिलूँ ताने देख नने सेमती भी तुम मानकर आवश्यकता ना ये वीडियो बनाऊँ मो आसंता पीढ़ी से देखिए एटलिस्ट तो टे सपोर्ट करेंगे क्या हमें तो आपनों ने लूटा गैरों में क्या दम था ना हम वहीं पे डूबे थे है जहाँ पानी ही नहीं था तो सबुदिन जीव मो सहित जड़ित रुँ जदि कि जानवा चाहूँ सेमती मुझे ज्ञानी नुहे किंतु मत जहाँ लगुच मो हृदय रू मु फिल करुचे हिंदुत्वर बड़े किसी ना मु केतेटार तथ्य दे पारे केतेटा तथ्य दे न पारे कारण आक्रमणकारी मैंने आसिकी आम बहुत गुड़ा आमर ब्रेन को वाश कर सारी आमर जे महत्व थिला जे मूल्य थिला जे वैल्यू थिला तो सी सब लुप्त हो सारी तो जदि भी मत कईटार कौन तथ्यर मत प्रमाण मागे तानी देवाई असमर्थ कारण से सबूर तथ्य ही ना प्रमाण ही ना आम पाखे किंतु मो हृदय कहीपरि कि हिंदू सर्वश्रेष्ठ।